ମୁଁ ବହୁତ ଭଲରେ ଅଛି। ଆଜି ହେଲା ଶେଷ ରଜ, ମୁଁ ଦେଖନ୍ତୁ ମୁଁ ଏମିତି ଆଜି ଶେଷ ରଜରେ ସଜବାଜ ହେଇଛି। ଦେଖନ୍ତୁ ଏଇଟା ମୋର ନୂଆ କଟନ ଶାଢ଼ୀଟା। ଆସନ୍ତୁ ମାର୍କେଟ ଯିବା, ଆମ୍ବ ଆଣିବା। ମୁଁ ଯାଉଛି ଆମ୍ବ ଆଣିବା ପାଇଁ ମାର୍କେଟ, ଟିକେ ବୁଲି ଆସିବି ରଜରେ ବି ଆମ୍ବ ଆଣିବା ବାହାନାରେ। ଆସିଲେ ମୁଁ ଅଣ୍ଡା ତରକାରୀ କରିବି, ଅଣ୍ଡା ତରକାରୀ ରେସିପି ଆପଣଙ୍କ ସହ ସେୟାର କରିବି ମୁଁ କେମିତି ଅଣ୍ଡା ତରକାରୀ କରିଛି। ଅଣ୍ଡା ତରକାରୀ ତ ସମସ୍ତେ ଜାଣିଥିବେ ପ୍ରାୟତଃ। ଆମ୍ବ ନେଇ ଆସେ, ଚାଲନ୍ତୁ ମୋ ସାଙ୍ଗେ ଆମ୍ବ ଆଣିବା ପାଇଁ ଯିବେ। ରୋଷେଇ ତ କରିକି ଯାଇଥିଲି, ଏବେ ଆସିଲି ମାର୍କେଟରୁ ଅଣ୍ଡା ତରକାରୀଟା କରିବି। ବାପା ବୋଉ ଖାଇସାରିଲେଣି, ସାଧା ହେଇଥିଲା ଜହ୍ନି ତରକାରୀ, ସଜନା ଶାଗ, ମୁଗ ପକେଇକି, ମୁଗ ଡାଲି ପକେଇକି ହେଇଥିଲା। ସୋରିଷ ତେଲ ଦେଇଦେଉଛି, ହଳଦୀ ଟିକେ ପକେଇ ଦେଉଛି, ଅଣ୍ଡା ପକେଇଲେ ଛିଟିକିବନି। ତେଲ ଗରମ ହେଲାଣି, ଅଣ୍ଡା ପକେଇ ଦେଉଛି। ଡାଲିରେ ମୁଁ ଆଳୁ ପକେଇ ଦେଇଥିଲି ଶୀଘ୍ର ହବ ବୋଲି, ଆଜି ଆଉ ଆଳୁ ଛାଣୁନି, ସେମିତି କରିଦେଉଛି। ବହୁତ ଲେଟ୍ ହେଇଗଲାଣି, ଅଣ୍ଡା ଆମ୍ବର ବେଶୀ ଭାଜିଲେ ଖାଇବେନି, ଝିଅ ଖାଇବନି, ତା ବାପା ଖାଇବେନି, କହିଲେ ଚମଡ଼ା ଚମଡ଼ା ଲାଗୁଛି, ସେଥିପାଇଁ ଅଳ୍ପ ଅଳ୍ପ ଭାଜି ଦେଉଛି। ସେଇଟା ପିଆଜ ପକେଇ ଦେବି, ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ। ମୁଁ ମସଲାରେ ଅଧେ ପେଷେଇ ଦେଇଥିଲି, ଆଉ ଏଥିରେ ଅଧେ ପକେଇ ଦେଇଛି। ଅଦା ରସୁଣ ଟମାଟୋ ପେଷ୍ଟ କରିଦେଇଛି, ଅଳ୍ପ ଟିକେ ପାଣି ଦେଇଦେଉଛି, ଗୁଣ୍ଡ ଧନିଆ ଗୁଣ୍ଡ, ମସଲା ଦେଇଦେଉଛି। ମସଲା କଷି ହେଇ ଆସିଲାଣି, ଦେଖନ୍ତୁ ତେଲ ଛାଡ଼ି ଆଳୁ ପକେଇ ଦେଉଛି, ହେଉଛି ଆଳୁ କଷି ହେଇ ଆସିଲାଣି। ଏତେ ଗୋଟେ ଗରମ ପାଣି କରିକି ରଖିଦେଇଛି, ଗରମ ପାଣି ଢାଳିଦେବି, ଶୀଘ୍ର ହେଇଯିବ। ଫୁଟିଗଲାଣି, ଏବେ ଏଥିରେ ଅଣ୍ଡା ପକେଇ ଦେବା। ଅଣ୍ଡା ପକେଇକି ବେଶୀ ଫୁଟେଇବାନି, କାହିଁକିନା ଅଣ୍ଡାର ଟେଷ୍ଟଟା ଚାଲିଯାଏ, ଅଳ୍ପ ସମୟ ଫୁଟେଇକି କାଢ଼ିଦେବା। ଅଳ୍ପ ଟିକେ ଗରମ ମସଲା ପକେଇ ଦେଲି ଲାଷ୍ଟରେ, ଦେଖନ୍ତୁ ଅଣ୍ଡା ତରକାରୀ ରେଡି ହେଇଗଲାଣି। କେତେ ଶୀଘ୍ର, ଜଲ୍ଦି ତରକାରୀ କରିବାର ଥିଲେ ଏମିତି ପ୍ରୋସେସରେ କରିଦେବେ, ଶୀଘ୍ର ହେଇଯିବ। ଏବେ ମୁଁ ଭାତ ବାଢି ଦେଉଛି, ଭୋକ ହେଲାଣି, 2 ବାଜିଗଲାଣି। ଦେଖନ୍ତୁ ମୁଁ ପ୍ରେସରରେ କେମିତି ଭାତ କରୁଛି, ଝୁଡ଼ଝୁଡ଼ିଆ ଭାତ ହେଇଛି। ହାଏ, କାମ ସବୁ ସରିଗଲାଣି, ଖାଇପିଇ ସାରିଲିଣି, ବାସନ ମଜା, ଘର ଧୁଆ ଧୁଇ, ପୋଛାପୋଛି ସବୁ କାମ ସାରିଦେଇକି ଆସିଗଲି ଖଟ ଉପରକୁ ରେଷ୍ଟ ନେବି ବୋଲି। ରେଷ୍ଟ ଟିକେ ନେବି, ତାପରେ ଉଠିବି, ଉଠିଲେ ପୁଣି କାମ, କାମ ତ ପିଛା ଛାଡ଼ୁନି, ଆଉ ପୁଣି ଉଠିଲେ ଝାଡ଼ୁ, ଘର ଝାଡ଼ୁ ହବ, ଚା ହବ, ପୁଣି ରାତି ରୋଷେଇ ହବ, ଆଉ କ'ଣ ସବୁ କହିବି। ଶେଷ ରଜରେ ଏଇସବୁ ଏମିତି ସବୁ ପାଳନ କଲି, ଆଉ ଶେଷ ରଜରେ ପିଠା ଗୋଟେ କାଲି କରିଥିଲି, ପୋଡ଼ ପିଠା ଆପଣମାନଙ୍କ ସହ ସେୟାର କରିନି,
आउ थोड़े तो शेयर कर थिली आउ कौन शेयर करी भी आउ सुशांत राजपूत केंती चली गले मनोटा भारी दुख है तांको फिल्म मते बहुत भल लगे तांकर धनी टी देखी थी बहुत भल लगुला मु हठात शुणी की पूरा चमकी पड़ी कौन सीए चली गले पुणी तांको भाया लोक कहीं सुसाइड कले कौन कहला कौन ना ये सब भाविला मुंड कौन हो जाए एत बड़ बड़ लोकने सब जिनपत थी मुंड कौन कम कैनी ना कौन एमती हूँ मत तो आश्चर्य पूरा लगुच कौन करपी ये भल लगुच तेज लाइक शेयर कमेंट सब्सक्राइब करदे प्लीज सब्सक्राइब करना भौणी मैंने सब्सक्राइब करूँ मो ब्लॉग देखिए आपण मैने रोची जय जगन्नाथ।